ପିଲାମାନେ ତମେମାନେ କେମିତି ଅଛ? ମୁଁ ଆଶା କରୁଛି ତମେମାନେ ସମସ୍ତେ ଭଲରେ ଥିବ। ଆଚ୍ଛା, ଆଜି ଏକ ଗପ ତମ ପାଇଁ ନେଇ ଆସିଛି, ଯାହାର ନାମ ହେଉଛି ଯେ ପାଞ୍ଚେ ପରମନ୍ଦ। ବଣ ଭିତରେ ଘୋଡ଼ାଟିଏ ଥାଏ। ବିରାଟ ଘାସ ପଡ଼ିଆ। ଘୋଡ଼ା ମନ ଇଚ୍ଛା ଘାସ ଖାଏ, ଖୁସିରେ ଥାଏ। ଦିନେ ଘୋଡ଼ା ଦେଖିଲା ଘାସ ପଡ଼ିଆ ଆରପଟେ ହରିଣଟିଏ ଘାସ ଚରୁଛି। ଘୋଡ଼ା ତା ଉପରେ ରାଗିଗଲା, ତାକୁ ସେଠୁ ଚାଲିଯିବାକୁ କହିଲା। ହରିଣ କିଛି କହିଲା ନାହିଁ। ତା ପରଦିନ ଠାରୁ ହରିଣ ସବୁଦିନ ଆସେ, ଘାସ ଖାଏ। ଘୋଡ଼ା କଥା କିଛି ଶୁଣେନି। ହରିଣର ମୁନିଆ ଶିଙ୍ଗ ଦେଖି ଘୋଡ଼ାକୁ ବି ଡର ଲାଗେ। ଘୋଡ଼ା ହରିଣକୁ ସାବାଡ଼ କରିବାକୁ ଚାହିଁଲା। ସେ ମଣିଷ ପାଖକୁ ଗଲା, କହିଲା, ମଣିଷ ଭାଇ, ମୋତେ ସାହାଯ୍ୟ କର। ହରିଣ ମୋ ଘାସ ଖାଇଯାଉଛି। ଧନୁଶରରେ ତୁମେ ତାକୁ ମାରିଦିଅ। ମଣିଷ କହିଲା, ହରିଣ ତ ଖୁବ୍ ଜୋରରେ ଦୌଡ଼େ, ମୁଁ ତାକୁ ମାରିବି କିପରି? ଘୋଡ଼ା କହିଲା, ତୁମେ ମୋ ପିଠିରେ ବସ, ମୁଁ ତୁମକୁ ହରିଣ ପାଖରେ ପହଞ୍ଚାଇ ଦେବି। ମଣିଷ ଭାବିଲା, ଘୋଡ଼ା ତ ଖୁବ୍ ବଳୁଆ, ପୁଣି ଏତେ ଜୋରରେ ଦୌଡ଼ୁଛି। ହରିଣକୁ ମାରିଲେ ମୋର କ'ଣ ଲାଭ ହେବ? ଏଇଆ ଭାବି ସେ ଘୋଡ଼ାକୁ ବାନ୍ଧି ରଖିଲା, ଆଉ ବଣକୁ ଛାଡ଼ିଲା ନାହିଁ। ଘୋଡ଼ା ବିଚରା ହରିଣର ମନ୍ଦ ପାଞ୍ଚୁଥିଲା। ଏଥର କିନ୍ତୁ ସେ ନିଜର ସ୍ୱାଧୀନତା ହରାଇଲା। ଗପଟି ଛୁଆମାନେ ତମକୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ମୋ ଗପଟି ଭଲ ଲାଗିଥିବ ତମମାନଙ୍କୁ, ତେବେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ।